ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ କିନ୍ତୁ ତା ପୂର୍ବରୁ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବ୍ସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ମନୋରଞ୍ଜନ ଜଗତର ପୁଣି ଏକ ଦୁଃଖଦୋଷ ଖବର ଆସିଛି ମହାଭାରତ ସିରିଏଲରେ ଶକୁନି ମାମା ଭୂମିକାରେ ଅଭିନୟ କରିଥିବା ଭେଟ୍ରାନ୍ ଅଭିନେତା ଗୋପୀ ପ୍ୟାଣ୍ଟଲ ଆଉ ନାହାନ୍ତି ଦୀର୍ଘ ଦିନର ଅସୁସ୍ଥତା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିନେତାଙ୍କ ମୃତ୍ୟୁ ଖବରରେ ଟିଭି ଏବଂ ସିନେଜଗତର ସ୍ତବ୍ଧ ହୋଇଯାଇଛି ଅସୁସ୍ଥତା କାରଣରୁ ଗୋପୀ ପ୍ୟାଣ୍ଟଲ ଦୀର୍ଘ ଦିନ ଧରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଅନେକ ଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା ଡାକ୍ତରମାନେ ତାଙ୍କୁ ବଞ୍ଚାଇବାକୁ ଯଥାସାଧ୍ୟ ଉଦ୍ୟମ କରିଥିଲେ କିନ୍ତୁ ଆଜି ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି ଅଠସ୍ତରୀ ବର୍ଷ ବୟସରେ ଗୋପୀ ମେଣ୍ଟାଲ ଶେଷ ନିଃଶ୍ୱାସ ତାକୁ କରିଛନ୍ତି ସିନେ ଜଗତରୁ ସବୁଦିନ ପାଇଁ ସେ ବିଦାୟ ନେଇଯାଇଛନ୍ତି ପରବର୍ତ୍ତୀ ଖବର ସୂଚନା ଅନୁଯାୟୀ ଫୋର୍ ଜି ପରେ ଫାଇଭ୍ ଜି ନେଟୱାର୍କ ବ୍ୟବହାର ପାଇଁ ଫାଇଭ୍ ଜି ସିମ୍ କିଣିବା ଆବଶ୍ୟକତା ନାହିଁ জিঅ' এয়াৰটেল কম্পানী কৈছে যে ফ'ৰ জি সিমৰে ফাইভ জি চিম নেটৱৰ্ক সুবিধা পাৰিব যা পাখেৰে ফ'ৰ জি চিম অতি সেই ফাইভ জি কু সপৰ্ট কৰি পাৰিব এতিয়া স্পষ্ট যে ফ'ৰ জি সিমৰে ফাইভ জি চিম চৰ্ভিসিপাৰিব আপোনালোকৰ যেতিয়া ফাইভ জি চৰ্চ চলিব ফ'ৰ জি নেটৱৰ্কে ফাইভ জি চিম চৰ্ভিসাৰিব কিন্তু ফোনৰে কিছু চেটিং কৰিব পাৰিব পৰৱৰ্তী খবৰ দুই আহত ড্ৰাইভৰ এমছৰে চিকিৎসাধীন অৱস্থাৰে অতি উভয় স্বাস্থ্য অৱস্থা নক্ষিণপূত ৰেলৱে চিপিআই সূচনা দিছয় স্বাস্থ্য অৱস্থা স্থিৰ কহিলে চিপিআৰ আদিত্য চৌধুৰী জনে লোক পাইলট আৰু অন্য় আছিষ্টাণ্ট লোক পাইলট লোক পাইলট গুণনিধি মাহ আছিষ্টাণ্ট লোক পাইলট হজাৰী বেহেৰা লোক পাইলটৰ বয়ান ৰেকৰ্ড কৰি সূচনা প্ৰদান কৰি লোক পাইলট আই চি ইউৰু ৱাৰ্ডক স্থানান্তৰিত হৈছিল কিন্তু আছিষ্টাণ্ট লোক পাইলট এবি আইচিয়ুৰে চিকিৎসাধীন অৱৰ্তী খবৰ ବାଲେଶ୍ୱର ଜିଲ୍ଲା ବାହାନଗାଁ ଷ୍ଟେସନ ନିକଟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ମୋଟ ବାରଶହ ସାତ ଜଣଙ୍କ ଭିତରୁ ଅନେକଙ୍କ ସରକାରୀ ଓ କିଛି ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ଚାଲିଛି ତେବେ ଚିକିତ୍ସା ପରେ ହଜାରେ ନଅ ଜଣଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି ଏବେ ମଧ୍ୟ ମୋଟ ଶହେ ଅଠାନବେ ଜଣ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ଏହା ଭିତରୁ ଜଣଙ୍କର ଅବସ୍ଥା ସ୍ଥିର ରହିଛି ତାଙ୍କୁ କ୍ରିଟିକାଲ୍ କେୟାର ୟୁନିଟ୍ରେ ରଖାଯାଇଛି ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି ଆହତଙ୍କ ପାଇଁ ডাক্তৰ অভাৱ ৰশাৰ লোকে স্বতপ্ৰভূত ভাৱে ৰক্ত সমস্তপাইডাল ৰক্তৰ অভাৱ কেৱৰ্তী খবৰ বা ৰেল দুৰ্ঘটনা পৰে যাত্ৰী মানৰ কৰা বীমা চৰ্চা কৈছে আই আৰ চি টি যাত্ৰী পিছা মাত্ৰ পঁয়ত্ৰিছ পইচা নাই যাত্ৰী বীমা প্ৰদান কৰি যাই আই আৰ চি মাধ্যমতে ইটিকেট কাটিলা বেলেগ এই পঁয়ত্ৰিছ পইচা আদায় কৰাই কিন্তু এখন নেবা যাত্ৰী মানৰ ইচ্ছাধীন বিষয় অৰ্থাৎ এয়া যাত্ৰী মানে বাধ্যতামূলক নুহে কিন্তু থাকে টিকট কাটিলা বীমা বিকলপু আৰু চয়ন কৰা এণু আই আৰ চি আপ কি সাইট্ৰে বুকিং ফৰ্ম পূৰণ কৰা বেলেগ এই বীমা বয়ু টিকেট বুকিং হোৱা যাত্ৰীকৰ ইমেল কি মোবাইল ফোন কু বীমা কম্পানী পক্ষিত কনফৰমেচন আছে ৰেল যাত্ৰী বীমা যাত্ৰীক মাত্ৰ পঁয়ত্ৰিছ পইচা খৰ্চ কৰিব পাৰিব এয়া বদলাই দশলক্ষা পৰ্যন্ত বীমা কভৰ মিল ପରବର୍ତ୍ତୀ ଖବର ପୁରୀ ମଙ୍ଗଳାଘାଟ ଷ୍ଟିଲ୍ ଛକ ବାଇପାସ୍ ରାସ୍ତାରେ ଓମ୍ କାଳେଶ୍ୱର ମନ୍ଦିର ସମ୍ମୁଖରେ ଏକ ବସ୍ ଦୋକାନରେ ତିନି ଜଣଙ୍କର ମୃତ୍ୟୁ ଘଟିଛି ମିଳିଥିବା ସୂଚନା ମୁତାବକ ପୁରୀରେ ଆଜି ଏକ ଟୁରିଷ୍ଟ ବସ୍ ଗଞ୍ଜାମ ଛତ୍ରପୁରର ସତ୍ୟ ନିରଞ୍ଜନ ଦାସ ପଞ୍ଚା ପଞ୍ଚାବନ ବର୍ଷ ଓ ତାଙ୍କ ପତ୍ନୀ ଗାୟତ୍ରୀ ଦାସ ପଚାଶ ବର୍ଷଙ୍କ ସହ ପୁରୀ ମଙ୍ଗଳା ଘାଟର ରାକେଶ ନନ୍ଦ କୋଡ଼ିଏ ବର୍ଷଙ୍କୁ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ଏମାନଙ୍କର ମୃତ୍ୟୁ ଘଟିଥିଲା ପରବର୍ତ୍ତୀ ଖବର ବାହନଘାଟ ଟ୍ରେନ୍ ଦୁର୍ଘଟଣା ବେଳେ ଦେବଦୂତ ସାରିଥିଲେ ସ୍ଥାନୀୟ ଲୋକ ଜନତାଙ୍କ ଏଭଳି ମହାମାନବିକତାକୁ କୃତଜ୍ଞତା ଜଣାଇଛି ରାଜ୍ୟ ସରକାର ସୂଚନା ଅନୁଯାୟୀ ଦୁର୍ଘଟଣା ପରେ ପ୍ରଶାସନକୁ ନ ନେଇ ସ୍ଥାନୀୟ ଲୋକ ଆରମ୍ଭ କରିଦେଇଥିଲେ ରେସ୍କ୍ୟୁ ଅପରେସନ୍ ଘଟଣାସ୍ଥଳରେ ପହଞ୍ଚି ଗୋଲ୍ଡେନ୍ ପିରିୟଡ଼ରେ ହିଁ ଆହତଙ୍କୁ ହସ୍ପିଟାଲ ନିଆଯାଇଥିବାର ସମସ୍ତ ବନ୍ଦୋବସ୍ତ କରିଥିଲେ ଏଥିପାଇଁ ବାରଶହ ଲୋକଙ୍କର ଜୀବନ ବଞ୍ଚିଯାଇଥିଲା ସେହିପରି ଅଗ୍ନିଶମ ଓ ଅଡ୍ରାଫ୍ ଟିମ୍ ଠିକଣା ସମୟରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ ଅନ୍ଧାର ରାତିରେ ରେସ୍କ୍ୟୁ ଅପରେସନ୍ ଥିଲା ସବୁଠୁ ଚ୍ୟାଲେଞ୍ଜିଂ ପରବର୍ତ୍ତୀ ଖବର ଜୁନ୍ ଦୁଇ ତାରିଖରୁ ରାଜ୍ୟରେ ଶକ୍ତି ଯୋଜନା ଘୋଷଣା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଏହି ଯୋଜନା ମାଧ୍ୟମରେ ରାଜ୍ୟର ମହିଳାମାନେ ଏସି ଓ ଲକ୍ଜରୀ ବସ୍କୁ ଛାଡ଼ିଦେଲେ ଅନ୍ୟ ସବୁ ବସ୍ରେ ସମ୍ପୂର୍ଣ୍ଣ ମାଗଣା ଯାତ୍ରା କରିପାରିବେ ରାଜ୍ୟବାସୀ ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି ବିଶେଷ କରି ମହିଳାମାନେ କଂଗ୍ରେସ ସରକାରଙ୍କୁ ତାରିଫ୍ କରିଛନ୍ତି ତେବେ ବର୍ତ୍ତମାନ ପରିବହନ ଅଫିସ୍ ପକ୍ଷରୁ ଏକ ସ୍ପଷ୍ଟୀକରଣ ଆସିଛି ମହିଳାମାନେ ସମ୍ପୂର୍ଣ୍ଣ ମାଗଣା ଯାତ୍ରା କରିବାକୁ ଥିବାବେଳେ ପୁରୁଷମାନେ ଟିକେଟ୍ କିଣି ଯାତ୍ରା କରିପାରିବେ ତେବେ ସେମାନଙ୍କ ପାଇଁ ବସ୍ରେ ପଚାଶ ପ୍ରତିଶତ ସିଟ୍ ସଂରକ୍ଷଣ ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି ପରବର୍ତ୍ତୀ ଖବର ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରମୁଖ ରାଜନୈତିକ ଦଳ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ କରୁଛି ବିଜେପି ପକ୍ଷରୁ ସାରା ଦେଶରେ ଏବେ ମହାଜନସମ୍ପର୍କ ଯାତ୍ରା କରୁଥିବା ବେଳେ ମଧ୍ୟପ୍ରଦେଶରେ ବି ଯାତ୍ରା ଚାଲିଛି କିନ୍ତୁ ଏ ଭିତରେ ଦଳର ଗୋଷ୍ଠୀ କନ୍ଦଳ ପଦାକୁ ଆସିଛି ମଧ୍ୟପ୍ରଦେଶର ବିଜେପି ନେତାମାନେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିନୟ ସହସ୍ରବୁଦ୍ଧେ ଓ ସାଂସଦ ৰোডমল নাগ নাগৰ কাৰ্যক্ৰমৰে অসন্তোষ জা কৰিৱৰ্তী খবৰ যেতিবাৰে ভাগ্য ভগৱান সাথ দে চমৎকাৰ হু চে যে দুৰ্ঘটনা হে না কাংকি সেই জিদ্ধা পট হু তাৰ যা হওক ভগৱানৰ আশীৰ্বাদ থাকে এইভাৱে কিছু ঘটনা কৰমণ্ডল এক্সপ্ৰেছ দুৰ্ঘটনাৰে লোক পাইলট আৰু সহযোগী লোক পাইলটি এতে লোক দুৰ্ঘটনাৰে ক্ষতবিক্ষত হোৱা যদিও প্ৰাণ হৰাইলে কিন্তু এই দুইজনে এবাৰ চিকিৎসাধীন অতি কৰমণ্ডল এসপ্ৰেছ ইঞ্জিন পাইলট ଗୁଣନିଧି ମହାନ୍ତି ଓ ତାଙ୍କ ସହଯୋଗୀ ହାଜିରା ବେହେରା ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଏ ସି ଆର୍ ଆର୍ ଆର୍ଙ୍କ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀଙ୍କ କହିବା ଅନୁଯାୟୀ ଉଭୟ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ସୋମବାର ସୁଦ୍ଧା ଗୁଣନିଧି ମହାନ୍ତିଙ୍କୁ ଆଇସିୟୁରୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ହାଜିରା ବେହେରା ମୁଣ୍ଡରେ ଶସ୍ତ୍ରୋପ୍ରଚାର ହେବା ଯୋଗୁଁ ତାଙ୍କୁ ଅପେକ୍ଷା କରାଯାଇଛି ପରବର୍ତ୍ତୀ ଖବର ଶ୍ରୀମନ୍ଦିରରେ ସୋମବାରଠାରୁ ଆରମ୍ଭ ହୋଇଛି ଦାରୁବ୍ରହ୍ମଙ୍କର ଗୁପ୍ତନୀତି ପବିତ୍ର ସ୍ନାନ ସ୍ନାନ ମଣ୍ଡପରେ ଶହେ ଆଠ ଗୋଡ଼ୁ ସୁବାସିତ ଜଳରେ ସ୍ନାନ ପ୍ରାୟ ମହାପ୍ରଭୁ ଶ୍ରୀ ବଳଭଦ୍ର ଶ୍ରୀଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କୁ ଜ୍ୱର ଏହାପରେ ଅଣସର ଘରେ ଚାଲିଛି ଦାରୁଙ୍କର ଗୁପ୍ତ ନୀତି ଶ୍ରୀମନ୍ଦିରରେ ପଟଜୀଙ୍କ ପୂଜା ଆରମ୍ଭ ହୋଇଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପାଇଁ ବାସୁଦେବ ଶ୍ରୀଜଗନ୍ନାଥଙ୍କ ପାଇଁ ଶ୍ରୀ ନାରାୟଣ ଦେବୀ ସୁଭଦ୍ରଙ୍କ ପାଇଁ ଭୁବନେଶ୍ୱରୀ ପୂଜା ପାଇବେ ଆଗାମୀ ଉଣେଇଶ ତାରିଖ ଦିନ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ରୂପରେ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ ପରବର୍ତ୍ତୀ ଖବର वाहनगा ट्रेन दुर्घटने पीडिता रिलायंस फाउंडेन अनेक प्रकार अशस्तीमूक घोषणा करमास मगणा रासन आहत एवं आवश्यक पडले हस्पिटाल चिकित्सा आंबुलान्स को मगणा एक वर्षपास मगणा इलेक्नेटिटी सहित जिओ रिलायंस रिटेलर मृत परिवार जण कुठून चाकिरी देवाप घोषणा करची परवर्ती खबर व्यान भडा वृद्धी अभिगे आज दुई बस कंडक्टर गिरफ कर कर्चाळ कर ଦୁଇ ଅଭିଯୁକ୍ତ କଣ୍ଡକ ଧର୍ମଶାଳା ଅନ୍ତର୍ଗତ କ୍ଷେତପାଳ ଗ୍ରାମର ଯଦୁନାଥ ସାମଲଙ୍କ ପୁଅ ସୁଧାଂଶୁ ଓ ପଶ୍ଚିମବଙ୍ଗ ପୁରୁଚିଆ ନଦୀନାପୁଆଲି ଗ୍ରାମର ବାଣିକଣ୍ଠ ସେନାଙ୍କର ପୁଅ ରଞ୍ଜିତ ସୋମବାର ଭୁବନେଶ୍ୱର କଲିକତା ଯାଉଥିବା ବୃନ୍ଦାବନ ବିହାରୀ ନାମକ ଘରୋଇ ବସ୍ରେ ଯାତ୍ରୀମାନଙ୍କଠାରୁ ଅଧିକ ଭଡ଼ା ନେଇଥିଲେ ଜଣେ ଯାତ୍ରୀ ରାଜ୍ୟ ସରକାରଙ୍କ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିଥିଲେ ଏନେଇ ଯାଜପୁର ପରିବହନ ବିଭାଗକୁ ଅବଗତ କରାଯାଇଥିଲା ପରିବହନ ବିଭାଗ ଅଧିକାରୀମାନେ ପାଣିକୋଇଲିଠାରେ उक्त बसको धरेवासह अभियुक्त दुई कन्डक्टरको पाणिक थान जिम्मा एै सय चौतिस बाइ रुजु ममला रुजुवासँग दफा 384 34 रे दुई अभियुक्तको कर्ट चालाणाइ कर बोली थानाधिक चिन्मय बेहेरा सूचना प्रदान गरिन्छ ପରବର୍ତ୍ତୀ ଖବର ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟାବହ ଟ୍ରେନ୍ ଦୁର୍ଘଟଣାରେ ସ୍ୱତନ୍ତ୍ର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦ୍ୱାରା କରାଯିବ ବୋଲି ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଏହି ମାମଲାରେ ସିବିଆଇ ତଦନ୍ତ ପ୍ରକ୍ରିୟା କ'ଣ ହେବ ଏନେଇ କୌଣସି ସୂଚନା ମିଳିପାରିନାହିଁ ତଥ୍ୟ କହୁଛି ପୂର୍ବରୁ ଜ୍ଞାନେଶ୍ୱରୀ ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ତଦନ୍ତ ହୋଇଥିଲା କିନ୍ତୁ ତେର ବର୍ଷ ହେଲାଣି ତଦନ୍ତ ସରୁଣି ଏହି ଦୃଷ୍ଟିରୁ ବାହାନଗାର ଟ୍ରେନ୍ ଦୁର୍ଘଟଣା ସରିବାକୁ ସିବିଆଇ କେତେଦିନ ହେବ ତାହା ଏବେଠାରୁ କହିବା ମୁସ୍କିଲ୍ ଆଲୋଚନା ହେଉଛି આજે પશ્ચિમબંગ મુખ્યમંત્રી મમતા બાર્જી મધ્ય પ્રસંગ ઉઠાઈ કેન્દ્ર સરકાર કટાક્ષ કરી શેષ પર્કું અનેક અનેક ધન્યવાદ